ହିନସ୍ତା ଅବସ୍ଥା ହଉଛି। ଆଳାପ ଦରକାର କହିଲେ କଣ ହବ ସେଇଟା ତ ବନ୍ଧା ହେଇଛି ଗୋଟେ ବନ୍ଧା ହେଇଛି ନା ତ କହିଲେ ହବ ବାନ୍ଧୁଛି ଷଣ୍ଢରେ ପରେ ମୁଁ ଆଉ ପାରୁନି ରେ ଷଣ୍ଢ ଲବୁ ଆଉ ଦେବି ନାହିଁ ଛାଡ଼ିଗଲାଣି ଷଣ୍ଢ ମତେ ଭାରି କଷ୍ଟ ହଉଛି ବାସ୍ ଏଇଟା ହିଁ ମୁଁ ଚାହୁଁଥିଲି ଧୀରେ କର ନହେଲେ ଛୁଆଟା ଭିତରେ ଉଠିଯିବ ତଳେ ତଳେ ଦିଅ ଛୁଆ ପାଣି କୁଣ୍ଡରେ ବୁଲୁଛି କାନ୍ଦନା ତୁ କାନ୍ଦିଲେ ବୋଲେ ତା ଭିତରେ ସିଏ କାନ୍ଦିବ ଆଳାପୁଟା ଛାତି ଫୁଟେଇ ଦଉଛି ରେ ଷଣ୍ଢ ତୁ ଯଦି ବୁଝାଉଛୁ ତୁ ଜନ୍ମ କରିବୁ ମୁଖ୍ୟ କରିବୁ ତ ତୋ ସାଙ୍ଗରେ ପଡି ମୁଁ ସେଇ ଅବସ୍ଥା ହଉଛି ଭାଇ ଏଇଟା ଚେଞ୍ଜ କରି ଟିକେ କଣ ଏଇ ଯୋଉ ଘୋଷାର ସେଇଟା ଟିକେ ଦେଲ ତମ ଏରିଆ ଟୋକା ଗୋଟେ ଦେଲ ତାଳି ଟିକେ ମାର ଖେଳେଇ ଦେଲା ନିଶ୍ଚିତ ତମ ସ୍ତ୍ରୀ ଏଇ ଟାଇମରେ ଥିଲାବେଳେ ଏଇ ଗୋଟାକ ତମେ ଆଳାପ ଦେଇଥିବ ପରିଷ୍କାର ଜଣା ପଡୁଛି ପରେ ତୁ ଆଉ ଦୁଃଖ ବେଳେ ଏମିତି ହନା ରେ ବେଶୀ କଷ୍ଟ ହବ ଦୁଃଖ କରିବିନି ଏ ପରିସ୍ଥିତିରେ କିଏ ଦୁଃଖ ନ କରିବ ତୁ କରେ ଷଣ୍ଢ ମତେ କଣ ହଉଛି କଷ୍ଟ ମତେ ଭାରି ହଉଛି କଷ୍ଟ ମୁଁ ଜାଣିଛି ତତେ ହଉଛି କଷ୍ଟ ତୁ ଚିନ୍ତା କରିବାର ଥିଲା ଯେତେବେଳେ ନେଇଥିଲୁ ରେଷ୍ଟ ଭାଇ ଚେଞ୍ଜ କର ଷଣ୍ଢ ବାଧିଲା ଭଳିଆ କଥା କହିଲା ଷଣ୍ଢରେ ମୁଁ ଏ ରକମର ବୁଲିଲା ବେଳକୁ ମତେ ଲାଗୁଛି ଯେମିତି ଛାଡ କହିବିନି ମୁଁ ଆଉ ଏ ମେଡିସିନ ଗଣ୍ଡାକ ଖାଇପାରିବିନି ମେଡିସିନ ତାର ଗୋଟେ କାମ କରି ଇଞ୍ଜେକ୍ସନ ନେଇଯାଅ ଇଞ୍ଜେକ୍ସନକୁ ମୋର ଭାରି ଡର ଇଞ୍ଜେକ୍ସନ ତୋର ମିଛଟା କଣ ରେ ସତ ଇଞ୍ଜେକ୍ସନ ବିଶ୍ୱାସ କରୁ ତୁ ଇଞ୍ଜେକ୍ସନ ନା ମାଷ୍ଟର ଇଞ୍ଜେକ୍ସନ ନେଇକି ଆଜି ଅବସ୍ଥା ତୁ ହେଇଛୁ ତାକୁ ଇଞ୍ଜେକ୍ସନ ତୁ କରୁ ନା ମୁଁ ଜାଣିଛି ତୁ ବୁଝିପାରିବୁନୁ ଷଣ୍ଢ ମତେ ଭାରି କଷ୍ଟ ହଉଛି ଏ ଟାଇମରେ ମୋର ଖାଲି କଣ ଇଚ୍ଛା ହଉଛି କଣ ହଉଛି କୁଆରେ ମତେ ତ ଅଛି ମତେ ପ୍ରେସର କନା କଣ ହଉଛି କହ ତୁ ବୁଝିପାରିବୁନୁ ମୋର କେତେ ରକମର ଖାଇବାକୁ ଇଚ୍ଛା ହଉଛି କଣ ଖାଇବୁ ରେ କଣ ବାର୍ତ୍ତା ତୁ ଦେଇପାରିବୁ ଦେଇପାରିବି ତ ବାପରୁ ଫୋନ କରି ସିଏ ଆଣି ଦେବେ ଆଉ ମୋର ତ ବାପା ଭାଇ କେହି ନାହାନ୍ତି ଭାଇ ଟିକେ ଆଳାପ ଦିଅ ମନେ ପକେଇଲେ ବାପ ଘର କଥା ବାପର ପ୍ରେସର ହେଇଗଲା ତୁ ଯଦି ପେଟ କାଢି ଜାଣିପାରିଥାନ୍ତୁ କେତେ କଷ୍ଟ ତତେ ମଜାକ ଲାଗୁଛି ଷଣ୍ଢ ସମସ୍ତେ ଏମିତି କୁହନ୍ତି ରେ ଏ ପେଟ ହେଲା ବେଳେ କୁହନ୍ତି ଆଉ ଚେଲାଇଲେ ପାଦ ଦେବି ବାପା ଜନ୍ମ ଫନା ହେଇସାରିଲା ପରେ ପୁଣି ଯୋଉ ତାକୁ କାନ୍ଦିଲା ବାପା କାନ୍ଦେ ନା ତୋ ଟାଇମ ପଳେଇ ଯାଉଛି ଷଣ୍ଢ ଏ ପିଲାର ବାପ କିଏ ଆଶ୍ଚର୍ଯ୍ୟ କଥା କହୁଛି ତୋ ପେଟରେ ପିଲା ମତେ କଣ ପଚାରୁଛୁ ରେ ସେ ପିଲାର ବାପା ମତେ କଣ ପଚାରୁଛୁ ତମକୁ ପଚାରିନି ଷଣ୍ଢ ଏ ପିଲାର ବାପ କିଏ ଏ ପିଲାର ବାପ ଯିଏ ତୋ ପେଟରେ ଠିଆ ହେଇଛି ସିଏ ମଉସା ଏ ପିଲାର ବାପ ହଉଛ ତମେ ମନେ ପକା ତୁ ଯେତେବେଳେ କହିଥିଲୁ ମଝିରେ ସବୁ ମନେ ପଡୁନି ରେ ମତେ ନିଦ ଟିଆ ଦେଇ ତୁ କଣ କରୁଛୁ ତୁ ଜାଣିଥିବୁ ପିଲାର ବାପ କିଏ ଷଣ୍ଢ ତୁ କହ ଏ ପିଲାର ବାପ କିଏ ମଉସା ତମେ କୁହ ଏ ପିଲାର ବାପ କିଏ ମୁଁ ମଉସା କହିଲୁ ବାପ
ହେଇଲୋ ମା ମୁତି ଦେଲା ହଲୋ ତୋର ମଲା ଗଥିଲି ଶୀତ ଦିନ ରାତି ମୁଟି ବନୁ ବୋଲି ମୁଟି ଯାଲୁ ନାଲୋ ମୁଟି ଯାଲୁ ଆଇବା ତମକୁ କହିଲି ଗୋଟେ ହଗିସ୍ ଆଣିବାକୁ ଆଣିଥିଲ ହଗିସ୍ କଣ କରିବି ତାକୁ ଗୋଟା ଗିରି ଦେଇଥାନ୍ତି ହଗିସ୍ ଖାଇଦେବି ପଚିନି ଅଖା ପଟେନି ସେ ବୁଢୀ ହେଇଯିବ ଜଣ କଥା କହୁଛି ରେ ପୁଅ ମୁତୁଛି ଜାଣିପାରୁଛି ମୁତିଲା ମା ଜାଣିପାରୁଛି ଆଉ କଣ କହୁଛି ପଚାରିଲେ ଆଉ କଣ କହୁଛୁ ଧନ ସେ କହୁଛୁ ଅଙ୍ଗନବାଡି ଯିବ ଦିଦି ଜଣେ ଅଣ୍ଡା ଦେବେ ହଁ ମତେ ବ୍ୟସ୍ତ ନା ଖାଇବୁ ହେଲେ କୁହ ଏ ପିଲାର ବାପ କିଏ ବାପା କିଏ ହଉନା କାହିଁକି ଛୁଆ ମା ପେଟରେ ଅଙ୍ଗନବାଡି ଚିନ୍ତା କରାଯାଉଛି ଅଣ୍ଡା ଛୋଟରେ କାହା ପରିଷ୍କାର ଜଣା ପଡୁଛି କଥାଟା ଏତର ଆୟତନ ଦେଖି କୋଉ ସୁନ୍ଦର ଆୟତନ ମୁଁ ଯାହା ଦେଖୁଛି ହାଣ୍ଡି ତର କ୍ଷୀର ତର ମତେ ଲାଗୁଛି ଇଏ ହାଣ୍ଡିର ଆୟତନ ଦହି ମୁଣ୍ଡାରୁ ଜଣା ପଡୁଛି ଇଏ ଶଳା ମୋ ସୁନ୍ଦର କାମ ଇଏ ନୁହଁ ତୋରି ସବୁ କାଣ୍ଡରେ ଖଣ୍ଡ ତୁ ବର୍ତ୍ତମାନ ଇଏ ପିଲାର ବାପା ତୁ ପାଇଲାରୁ ଜଣା ପଡିବ ମତେ ବଦନାମ କରିଦେବି ଖୁସି ଆମର ଜିନିଷ କଣ ଅଛି ସେମିତି ହେଲେ ମୁଁ ବଦନାମ ହେଇଯିବି ତୁମେ ଜାଣିନ ବଦନାମ ଯଦି ଏତେ ଟଙ୍କା ମଝିରେ ତ ଶୋଇ ବର୍ତ୍ତମାନ ଇଏ କେମିତି ଭଲ ହବ ସେ ବ୍ୟବସ୍ଥା କରେ ମୁଁ ଭଲ ଭାବରେ ବ୍ୟବସ୍ଥା କରିଦେବି କାହିଁକି ନା ଆଗାମୀ ନିର୍ବାଚନରେ ମୁଁ ଏମଏଲଏ ଷ୍ଟାଣ୍ଡ କରିବି ସେଥିପାଇଁ ମୋ ପ୍ରେଷ୍ଟିଜ୍ ଅଛି କାମ କର କେତେ ପଇସା ନେବ କେତେ ପଇସା ନେବ ପଚାରେ ତମ ବୋଉକୁ ପଚାରେ କେତେ ହେଲେ ସେ ବାହାରିବ ଭଲରେ ବାପା ପଚାରୁଛି କେତେ ପଇସା କେତେ ହେଲେ ସେ ବାହାରିବ ହଁ ମୁଁ କହୁଛି ବାପା କହିଲେ ଲକ୍ଷେ କି ତାଠୁ 10-15 କମିଲେ କାମ କର ତମର ନାଇକି ମୋର ନାଇଁ ଟଙ୍କା 80,000 ଖଣ୍ଡେ ଦିଅ ପୁଅ କଲା ନା 80,000 ଟଙ୍କୁ ପୁଅ ପିଛାରେ ଖର୍ଚ୍ଚ ହବ ରକ୍ତଟା ମୋର ମୁଁ ଆଉ ଶୁଣ ମୋ ନାଁରେ ଯଦି ପୁଅ ହେଲା ତୁ ଶୁଣ ତୋ ଆଧାର କାର୍ଡଟା ତୋ ନାଁରେ ପକେଇ ଦେବୁ ଇଏ ଗୋଟେ କଥା ମୁଁ ଏଟା କରିନି ବେଲେ ପିଲା ତମର ଆଧାର କାର୍ଡଟା ମୋ ନାଁ ରହିବ ଅସୁବିଧା କଣ ଟଙ୍କା 20,000 ଦେଇକି କିଣ 60,000 ଫୋନ ପେ କରିବ ଫୋନ ପେ କରି ସ୍କ୍ରିନସଟ ପଠେଇଲେ ଯାଇ ମୁଁ ତ ଡାକ୍ତରାଣା ନେଇଛି କିନ୍ତୁ ଆଗ ପ୍ରଚାର ଚାଲି ରଖ ଗର୍ଭବତୀ ମହିଳାକୁ ନେଇ ପ୍ରଚାର କଲେ ମୋର ତ ସିମ୍ପାତି ଭୋଟ ଗୁଡାଏ ତମେ ଲାଗିକି ପ୍ରଚାର କର ମୁଁ ପଠେଇବି ସ୍କ୍ରିନସଟ ପଠେଇଲେ ନବ ହଁ ହଁ 60,000 ପଠେଇଲେ ଯାବରେ କି ବୁଦ୍ଧି କରି ତକିଆ ପୁରେଇ ନେଇଯାଇ ପୁରା ରାତି ସାରା ମୋ ପଛରେ ପଡିଛି ଟଙ୍କା ଏ ଭଳିଆ ନାଳଙ୍କୁ ଏମିତିଆ ଅର୍ଥଦଣ୍ଡ ଦରକାର ଅର୍ଥଦଣ୍ଡ ଦେଲେ ଇଏ ସାରା ଝୋଳ ଯାଇକି ଜବଦ କଣ ଟଙ୍କା ବାଣ୍ଟି ନେଇଯା ଟଙ୍କା ବାଣ୍ଟିଆ ନାହିଁ ଚିନ୍ତା କରିବା ଟଙ୍କା ତ ତୋର ଟଙ୍କା ମୋର 2 ଜଣ ଧର ତୁ ମାଇ ପିଲକୁ ଟଙ୍କାଟା ଧରି ପକେଇ ତୋତେ ସଲସଲ ଲାଗିବ ନିଜ ଟଙ୍କା ନିଜେ ଧରିଲା ଭଳିଆ ଲାଗିବ ମୋ ପାଖରେ ରହିଲେ ତୋତେ ଖରାପ ଲାଗିବ ଟଙ୍କା ତୁ ରଖିଲୁ ଚାଲେ ଏଇ ଟଙ୍କାରେ ଖର୍ଚ୍ଚ କରିକି ତୋର ଧୁମଧାମରେ ବାହା ହବ ତାପରେ ଦେଖିବା କଣ ହଉଛି ପିଲା ଛୁଆ ଜନ୍ମ କରି ପୁରା ଏରିଆ କମ୍ପେୟରେ